ସେଦିନ ଥିଲା 29 ଅକ୍ଟୋବର 1999 ମସିହା। ଆଜି ମଧ୍ୟ ସେ କରାଳ ରୂପକୁ ଓଡ଼ିଶାର ଲୋକମାନେ ଭୁଲି ପାରିନାହାନ୍ତି। ତାହା ଥିଲା 1999 ମହାବାତ୍ୟା। ଏହା ଲୋ ପ୍ରେସର ଯୋଗୁଁ ଆଣ୍ଡାମାନ ସି ନିକଟରେ 25 ଅକ୍ଟୋବର ଦିନ ସୃଷ୍ଟି ହୋଇ ଧୀରେ ଧୀରେ ଓଡ଼ିଶା ଉପକୂଳ ଆଡ଼କୁ ଅଞ୍ଚଳକୁ ମାଡ଼ି ଆସିଥିଲା ଏବଂ ଓଡ଼ିଶା ଉପକୂଳରେ ପହଞ୍ଚିବାକୁ ଏହାକୁ ମାତ୍ର 4 ଦିନ ସମୟ ଲାଗିଥିଲା ଏବଂ ଯାହାକି 29 ଅକ୍ଟୋବର 1999 ମସିହା ଏବଂ ଓଡ଼ିଶାର ପୁରୀ ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ମଝିରେ ଠିକ୍ ଏହାର ଲ୍ୟାଣ୍ଡଫଲ୍ ହୋଇଥିଲା ଏବଂ ପବନର ବେଗ ଘଣ୍ଟା ପ୍ରତି 260 କିଲୋମିଟର ପର ଆୱାର ସ୍ପିଡ୍ ଥିଲା ଏବଂ କେତେକ ସ୍ଥାନରେ ଏହା 25-30 ସେକେଣ୍ଡ ପାଇଁ 300 କିଲୋମିଟର ପର ଆୱାର ସ୍ପିଡ୍ ହୋଇଥିଲା। ତେଣୁ ଏହାକୁ ସୁପର ସାଇକ୍ଲୋନ ଲିଷ୍ଟରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏହାଦ୍ୱାରା 1.6 ମିଲିୟନ ଘର ଦ୍ୱାରା ନଷ୍ଟ ହୋଇଥିଲା ଏବଂ ଲୋକ ସଂଖ୍ୟା ପ୍ରାୟ 10,000 ପାଖାପାଖି ଲୋକ ମୃତ୍ୟୁବରଣ କରିଥିଲେ। ଆଜିକା ଡେଟ୍ରେ ଆମେ କହିବା ଡିଜାଷ୍ଟର ମ୍ୟାନେଜମେଣ୍ଟ ସିଷ୍ଟମରେ ଓଡ଼ିଶା ବହୁତ ଆଗରେ। ଆଜି ଓଡ଼ିଶା ଠାରୁ କେମିତି ଡିଜାଷ୍ଟର ମ୍ୟାନେଜମେଣ୍ଟ କରାଯିବ ତାହା ଅନ୍ୟ ରାଜ୍ୟମାନେ ଟ୍ରେନିଂ ନେଉଛନ୍ତି। ସେଥିପାଇଁ ଓଡ଼ିଶାକୁ ଇଣ୍ଡିଆର